ଆଜ୍ଞା ନମସ୍କାର। ଆମମାନଙ୍କର ଖାଦ୍ୟ ତାଲିକାରେ ମଟର ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଆମେ ମଟରକୁ ବିଭିନ୍ନ ପ୍ରକାର ଆକାରରେ ବ୍ୟବହାର କରିଥାଉ, ଯଥା ତରକାରୀ କିମ୍ବା ସୁପ୍ କିମ୍ବା ସଂରକ୍ଷିତ ପରିବା ବିଷୟରେ ପରିବା ମଧ୍ୟରେ ମଧ୍ୟ ମଟରକୁ ଆମେ ବ୍ୟବହାର କରିଥାଉ। ତେଣୁ ଆମର ଏଇ ମଟରକୁ କିପରି ବଡ଼ା ଖୁସ ଚାଲିଛି, ଚାଲନ୍ତୁ ଦେଖିବା ଆମେ ଜଣେ ଚାଷୀଙ୍କୁ ଦେଖି ସେ ତାଙ୍କର ମଟର ଚାଷରେ କେତେ ଅଭିଜ୍ଞତା ସେ ବିଷୟରେ ଆମେ ପଚାରି ବୁଝିବା। ଭାଇ ନମସ୍କାର। ଜୁହାର ଦିଦି, ଜୁହାର। କ'ଣ କରୁଛନ୍ତି ଏଠି? ଏଇ ମଟରରେ ସାର ଦେବି ତ? ଆଜ୍ଞା। ଏଥିପାଇଁ ଏଇ ଡିଏପି ସାରରେ ଟେଡ଼ା ଟେଡ଼ା ଟିକେ ଗୋଟା ଗୋଟା ଥିଲା ତ, ସେଗୁଡ଼ାକୁ ଟିକେ ଭାଙ୍ଗି ଦେଉଛି। ଆଉ ଏଠି ସେମିତି ଗୋଟେ ଦୁଇଟା ଥିଲା, ତାକୁ ବି ଇଡ଼ିଆଟି ଭାଙ୍ଗି ଦେଉଛି, ବିଶେଷ ନାହିଁ। ଆଉ ତାପରେ ଏହାକୁ ଏଥିରେ ମିଶେଇକିରି ମଟର ଗଛ ସାର ଦେଇକିରି ଖୁସା ହେବ ଆଉ, ପ୍ରଥମ କଡ଼ା ଖୁସା। ଭାଇ ଆପଣଙ୍କ ତ ପରିଚୟ ଦେଲେନି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ମୋ ନାଁଟା ରମାକାନ୍ତ ନାୟକ, ଘର ଦେଉଳି। ଆଉ ମୋର ଘରେ ସ୍ତ୍ରୀ ଅଛି ଆଉ ଦୁଇଟା ଛୁଆ। ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ଯେଉଁ ମୁଁ ଏଥିରେ ଆଣିଛି 3 କିଲୋ ଡିଏପି ସାର, 1846ର ଡିଏପି, ଆଉ ଇଏ ହେଉଛି ପଟାସ୍, ମ୍ୟୁରିଟ ଅଫ୍ ପଟାସ୍, ଏହାକୁ ଏଥିରେ ମୁଁ ମିଶେଇଦେବି। ଏଇଟା 1.5 କିଲୋ ଅଛି, ଇଏ ହେଉଛି 3 କିଲୋ। ଆମର ଏଇ ଏତିକି ସାରରେ ଆପଣ କେତେ ଗଛକୁ ଦେଇପାରିବେ? ଏତିକି ସାରକୁ ମୁଁ ମିନିମମ୍ ଆମର ଗୋଟେ 1/2 କେଜି ମଟର ଲାଗିଥିଲେ ସେଥିରେ ଆମର ପହଞ୍ଚିଯିବ ପ୍ରଥମ କଡ଼ା ସାରେ। ତାହେଲେ ଆମର ପ୍ରତି ଗଛକୁ କେତେ କିରି ଭାଗ କରିବେ? ପ୍ରତ୍ୟେକ ଗଛକୁ ସେମିତି କିଛି ଭାଗରେ ପଡ଼ିବ ନାହିଁ, ତାର ଚାରିପାଖରେ ସାର ପଡ଼ିବ। ଆଉ ଏଇ ଯେଉଁ ଗଛ ଦେଖୁଛନ୍ତି ତାର ଚାରିପାଖରେ ଟିକେ ସାର ଯେମିତି ପାଇବ ଆବଶ୍ୟକତା ଅନୁସାରେ ଦିଆଯିବ। ଦେଖୁଛନ୍ତି ତ ଇଏ ପୁରା ସାର ଭଲ ଭାବରେ ଫେଣ୍ଟି ହେବା ପର୍ଯ୍ୟନ୍ତ ମିଶିଗଲା, ମାନେ ଡିଏପି ଆଉ ପଟାସ୍ ସାର ବର୍ତ୍ତମାନ ମିଶିଗଲା। ବର୍ତ୍ତମାନ ଏହାକୁ ଗଛର ଚାରିପାଖରେ ଦିଆଯିବ। ଖୁସିବା ପାଇଁ ମୁଁ ଛୋଟ ଯନ୍ତ୍ରଟିଏ ଆଣିଛି, ଏଥିରେ କଡ଼ା ଖୁସା ହେବ ଆଉ। ପ୍ରଥମେ ମଟର ଗଛ କଡ଼ା ଖସା କରିବା ପାଇଁ କ'ଣ କ'ଣ ସାର ଦରକାର ହୋଇଥାଏ? ପ୍ରଥମେ ମଟର ଗଛ କଡ଼ା ଖସା କରିବା ପାଇଁ ଡିଏପି 3 କେଜି ଓ ପଟାସ 1.5 କେଜି ସାର ମିଶ୍ରଣ କରି ଗଛ ମୂଳରେ ଦିଆଯାଇଥାଏ। ଏଇ ଜିନିଷଟା ଆଜ୍ଞା, ଏଇ ଯେଉଁ ବିହନ ଲଗେଇଛି ଆଜ୍ଞା, ଏଇଟା ହାଇବ୍ରିଡ୍ ମଞ୍ଜିଟା, ସେ ପାଖରେ ବି ଲାଗିଛି ମଟର, ତାର
ଫୁଲ ଫଳ ଏବେ ଆସୁଛି, ତାର ପିଲ ବହୁତ, ତେଣୁ ଏଟାକୁ ଆମେ ହାଇବ୍ରିଡ୍ ଜିନିଷ ନି ବ୍ୟବହାର କରୁଛୁ। ଆଉ ଆପଣ ଦେଖୁଛନ୍ତି ଯେଉଁ ସେପଟେ ବିଲାତି ଅଛି, ସେ ବି ହାଇବ୍ରିଡ୍ ବିହନ ଲାଗିଛି। ଆମର ସାର ଏଇ ଗଛ ମୂଳରେ ଦେଲେ କିଛି ଅସୁବିଧା ହବ କି? ଗଛ ମୂଳରେ ଦେଲେ ଆଜ୍ଞା ହେଉଛି କେମିକାଲ ଜିନିଷ, ଆଜ୍ଞା ବୁଝିଲେ କି? କେମିକାଲ ଜିନିଷ ଗଛରେ ବାଜିଗଲେ ସେ ଗଛ ମୂଳ ପଚିଯିବ, ନହେଲେ ସେଠି କଳା ଦାଗ ହେଇକରି ସେ ନଷ୍ଟ ହେଇଯିବ। ତାପରେ ଆମେ କହିବା ଯେ ନାଇଁ ମୋର ଗଛ କ'ଣ ହେଲା ଯେ ମରୁଛି, ଆମେ ଡାକ୍ତର ବୈଦ କବିରାଜୀ କେତେ ପ୍ରକାର ତାପରେ ବୁଝିବା, ସେ ଔଷଧ ଦେଇଦେଲେ ସେଇ ଗୋଟିଏ ଜିନିଷ ହେଉଛି ସାର ବାଜିଯାଇଛି, ସେଠି ଔଷଧ ବି କାମ ଦେବ ନାହିଁ। ସାର ବାଜିଯାଇଥିଲେ ସେ ଅଟୋମେଟିକ୍ ଗଛ ନଷ୍ଟ ହୋଇଯିବ, ସେଥିପାଇଁ ସାର ଦେଲାବେଳକୁ ସତର୍କତା ସହିତ ଗଛର 1 ଇଞ୍ଚ 2 ଇଞ୍ଚ ଛାଡ଼ିକରି ଦୂରରେ ପକାଇବା କଥା, ଆର୍ ଯେତିକି ଦୂରରେ ଦେଇ ହେବ ସେତିକି ଭଲ। ସାଧାରଣତଃ ମଟର ଗଛ ପାଇଁ ଏହିପରି ସାର ପକାଇଲେ ଭଲ। ମଟର ଗଛକୁ ସାର ଦିଆଗଲା ବେଳେ ଗଛକୁ ଛାଡ଼ି କେତେ ଇଞ୍ଚ ଦୂରତାରେ ସାର ଦିଆଯାଇଥାଏ? ମଟର ଗଛକୁ ସାର ଦିଆଗଲା ବେଳେ ଗଛକୁ ଛାଡ଼ି 1 ବା 2 ଇଞ୍ଚ ଦୂରତାରେ ସାର ଦିଆଯାଇଥାଏ। ବର୍ତ୍ତମାନ ସାର ପକାଇ ସାରିଦେଲି, ଏହାପରେ ମୁଁ କଡ଼ା ଖୋସା କରିବି। କେମିତି କରିବେ ଦେଖନ୍ତୁ, ଏଇ ହେଉଛି କଡ଼ା ଖୋସା କରିବାର ଯନ୍ତ୍ର। ଯେତେ ଅନାବନା ଘାସ ଖଣ୍ଡେ ଦୁଇଟା ଅଛି ତାକୁ ବାଛିଦେବ ଆଉ। କଡ଼ା ଖୋସା କଲାବେଳେ ବି ଟିକେ ଧ୍ୟାନ ଦେବା ଦରକାର, ଯେମିତି ଗଛ ମୂଳ ଉପାଡ଼ି ହେଇନଯାଏ।
माटी हल्का थिले कोडा खसा करबा पई भी सुविधा हुए मटर गच्छ लगिक तीन सप्ताह हो गल सप्ताह पर प्रथम मान प्रथम पर्याय प्रथम कड़ाखसा लगे बड़क मुझे सार देकर लगे सार मटी भर को रे भल आर उपर हेले कि गैस मध्यम उड़ीज आ रहा गच अल्प मात्रा रे टाणी कि पाइब तेणु कड़ा खोसाटा निहाती दरकार। मटर गच्छ लगाई सारिला परे केते सप्ताह रे प्रथम कड़ा खोसा करा जाय थाए मटर गच्छ लगाई सारिला परे तीन सप्ताह रे प्रथम कड़ा खोसा करा जाय थाए गोटे छोट छोट ढेला रही जाऊँगी यहाँ को टिके गुंड करदे जो छोट गचना छोट चेर को ताकु बढ़ापी सुविधा हे आयु चलाचल सुविधा हे तार जहाँ जहाँ खाद्य अच्छी पवन रू पाइपर मटी रू पाइपर ठीक ठाक जो आम खत सार दौचे से जिनसटा भी शीघ्र से ग्रहण कर पारिबो।
ବର୍ତ୍ତମାନ ଆଜ୍ଞା କଡ଼ା ଖୋସା ସାରିଦେଲି। ଆପଣ ଏ ଯେଉଁ ସାର ପ୍ରୟୋଗ କରୁଛନ୍ତି କଡ଼ା ଖୋସା କରୁଛନ୍ତି, ଏହାଦ୍ୱାରା ଆପଣଙ୍କର ଲାଭ କ'ଣ ହେଉଛି? ଏହାଦ୍ୱାରା ଆମର ଲାଭ କହିଲେ, ଯେଉଁ ଆମେ ଅନୁପାତରେ ସାର ପକାଇଲେ ଗଛର ଖାଦ୍ୟ ପାଇଁ, ଏ ଖାଦ୍ୟଟା ଠିକ୍ ଭାବରେ ତା'ର କେୟର ଗ୍ରହଣ କରିପାରିବ ଏବଂ ମାଟି ହାଲୁକା ରହିବ ଏବଂ ଆମେ ମାନେ ଅଭାବଜନିତ ଖାଦ୍ୟ ସାର ଗ୍ରହଣ କରିପାରିବ। ଅଭାବଜନିତ ଖାଦ୍ୟ ଅଭାବଜନିତ ଗ୍ରହଣ ଇଏ ସାରଟା ସିଏ ଗଛ ଗ୍ରହଣ କରିପାରିବ। ଆଉ ପାଣି ଦେଲାବେଳକୁ ଅଧିକ ଦିନ ପତ୍ର ରହିବ। ଏଇ ଯେଉଁ କଡ଼ା ଖୋସା କରିବା ଦ୍ୱାରା ଆମର ଭଲ ଭାବରେ ବାୟୁ ଚଳାଚଳ କରିପାରୁଛି, ବୁଝିଲା ନା ଆଜ୍ଞା? ଆଜ୍ଞା। ଆଉ ଯେଉଁ ଆମେ ଏଇ ଯେଉଁ ଖାଦ୍ୟ ପକାଇଲେ ଡିପି ସାର ଆଉ ପଟାସ ସାର, ସେ ଖାଦ୍ୟଟାକୁ ଗଛର ଚେର ତାକୁ ଭଲ ଭାବରେ ଗ୍ରହଣ କରିପାରିବ। ଆଉ ମୁକ୍ତ ଆକାଶରେ ଯେଉଁ ଗଛର ଖାଦ୍ୟ ରହିଛି ତାକୁ ମଧ୍ୟ ଏ କଡ଼ା ଖୋସା କରିବା ଦ୍ୱାରା ଗଛ ଟାଣି ଦେଇ ସେ ତା'ର ଚେରକୁ ପହଞ୍ଚାଇବ। ଆଉ ପାଣି ଦେଲେ କ'ଣ ହେଉଛି, ପାଣିଟା ଆମର ଏଠି ଦେବା ଦ୍ୱାରା ସିଏ ଅଧିକ ଦିନ ବା ଅଧିକ ସମୟ ପତ୍ର ରହିବ ଏବଂ ଗଛ ଶୀଘ୍ର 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 ବଢ଼ିଯିବ, ବୁଝିଲେ ନା ଆଜ୍ଞା? ୟାପରେ ଆଉ କ'ଣ କରିବେ କି? ୟାପରେ ତ ଆଉ ଆଜି ପାଣି ଫାଣି କିଛି ଦେବାର ନାହିଁ, ଆଉ ଆଜି ଦିନଟା ଶୁଖିବ ଖରାରେ, ଆଉ ଆସନ୍ତାକାଲି ତାକୁ ପୁଣି ପାଣି ଦିଆଯିବ। ପ୍ରଥମେ ଝାଞ୍ଜି ସାହାଯ୍ୟରେ ଅଳ୍ପ ଅଳ୍ପ ଦିଆଯିବ, ତାପରେ ଟିକେ ଅଧିକ ପାଣି ଦିଆଯିବ। ଯାହା ହଉ ଭାଇନା, ଆପଣଙ୍କ ପାଖରୁ ଏଇ ଯେଉଁ ମାନେ ପ୍ରୋସେସ୍ରେ କଡ଼ା ଖୋସା ଦେଖି ଆମକୁ ବହୁତ ଖୁସି ଲାଗିଲା, ଯାହାଫଳରେ କି ମୁଁ ଅନ୍ୟ ଚାଷୀ ଭାଇମାନଙ୍କୁ ଆପଣଙ୍କର ଏଇ ପ୍ରୋସେସ୍ ବିଷୟରେ ବୁଝାଇ ପାରିବି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର।